ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଆସନ୍ତାକାଲି ଅବପାତର ରୂପ ନେବାର ଆଶଙ୍କା ଅଛି। 10 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରଥମେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ବାତ୍ୟା। 12 ତାରିଖ ବେଳକୁ ଦିଗ ବଦଳାଇବ ବାତ୍ୟା ମୋକା। 12 ପରେ ଦିଗ ବଦଳାଇବ ବାତ୍ୟା ମୋକା। ବାଂଲାଦେଶ ମିଆଁମାର ଆଡ଼େ ଗତି କରିବ ବାତ୍ୟା ମୋକା। ପାଣିପାଗ ବିଭାଗ ଯେଭଳି ଭାବରେ ନଜର ରଖିଛି ପ୍ରତିଟି ଅପଡେଟ୍ ଉପରେ, IMD ନଜର ରଖୁଛି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ବାତ୍ୟାର ଗତିପଥ। ଯେତେବେଳେ ବଡ଼ ବାତ୍ୟା ଆସୁଛି ଏବଂ ବାତ୍ୟାର ତୀବ୍ରତା କ'ଣ ରହିବ ତାକୁ ନେଇକି ମଧ୍ୟ ନଜର ରଖାଯାଉଛି। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଆସନ୍ତାକାଲି ଅବପାତର ରୂପ ନେବାର ଆଶଙ୍କା ଅଛି। ତାପରେ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। ଯେତେବେଳେ IMD DG ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି, 12 ପରେ ଦିଗ ବଦଳାଇବ ବାତ୍ୟା ମୋକା, ଅର୍ଥାତ୍ ଦେଖିବା କି ରିକର୍ କରିବ। ତା ସହିତ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କହିହେବନି, ଏବଂ ଯେହେତୁ 10 ତାରିଖ ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଏଇ ଯେଉଁ ସିଷ୍ଟମ। ଏହି ସିଷ୍ଟମ ଆଜିଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ, 12 ତାରିଖ ସକାଳ ଯାଏ ରହିବ। ସେହିପରି 12 ତାରିଖ ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ ବାତ୍ୟା। ତାପରେ ବାତ୍ୟା ଏହାର ଦିଗ ପରିବର୍ତ୍ତନ କରିବ, ଅର୍ଥାତ୍ ରିକର୍ଭ କରିବ। ତ ଆଜି ସୁଦ୍ଧା ଯେଉଁ ଆକଳନ କରାଯାଇଛି, ଆଜିର ଆକଳନ ଅନୁଯାୟୀ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଅର୍ଥାତ୍ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ପୂର୍ବ ଉପକୂଳରେ ଥିବା ରାଜ୍ୟଗୁଡ଼ିକରେ ସେଭଳି କୌଣସି ବର୍ଷା ପବନର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ଆମେ ପୂର୍ବତଟ ଏମିତିକି ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରିନାହୁଁ ବୋଲି IMD DG କହିଛନ୍ତି। ନିରୁପମା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ଲାଇନ୍ରେ। ନିରୁପମା, ଯେତେବେଳେ ଦେଖିବା କି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବାତ୍ୟା ଏବଂ ଦକ୍ଷିଣ ପୂର୍ବ ଇଏ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, କିନ୍ତୁ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା କହିହେବନି ପ୍ରଭାବ ପଡ଼ିବ କି ନାହିଁ, ଏବଂ ସମୁଦ୍ର ଭିତରେ ମଧ୍ୟ ରିକର୍ଭ କରିପାରେ। IMD DG ଯେଭଳି ଭାବରେ ବଡ଼ ସୂଚନା ଦେଇଛନ୍ତି, ଏବଂ ଆସନ୍ତାକାଲି ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ କି? ହଁ, ନିଶ୍ଚିତ ଭାବରେ ସ୍ୱାଗତିକା, ଯେତେବେଳେ ଏହା ଅଧିକ ଘନୀଭୂତ ହେବ ଚିତ୍ର ତ ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନର ଆକଳନ ମଧ୍ୟ ଯାହା କହୁଛି, IMD DG ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଯୋଉ ବାତ୍ୟା ଅଛି, ସମ୍ଭାବ୍ୟ ବାତ୍ୟା ରହିଛି, ତାର ଗତିପଥ ବର୍ତ୍ତମାନ ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଏବଂ 14 କିମ୍ବା ଆମେ ଯଦି କହିପାରିବା 13 ରାତି କିମ୍ବା 14 ତାରିଖରେ ବାଂଲାଦେଶ ମିଆଁମାର ଉପକୂଳ ଅତିକ୍ରମ କରିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଏହା ରିକର୍ଭ କରିବ, କେଉଁ ସ୍ଥାନରୁ ରିକର୍ଭ କରିବ, ଯେଉଁ ସ୍ଥାନରେ, ଏବଂ ଏହା ଓଡ଼ିଶା ଆମେ ଯଦି କହିବା ପୂର୍ବ ଉପକୂଳ ଠାରୁ କେତେ ଦୂରରେ ଏହା ରିକର୍ଭ କରିବ, ଫଳରେ ପୂର୍ବ ଉପକୂଳରେ କୌଣସି ପ୍ରଭାବ ପଡିବ କି ନାହିଁ ତାହା ବର୍ତ୍ତମାନ ଦେଖିବା ବାକି ରହିଛି। କାରଣ ଅତୀତରେ ମଧ୍ୟ ଆମେ ମଧ୍ୟ ଦେଖିଛେ ଯେଉଁ ବାତ୍ୟା ଗୁଡିକ ଆସିଛି ରିକର୍ଭ କରି ବାଂଲାଦେଶ ହଉ କିମ୍ବା ପଶ୍ଚିମବଙ୍ଗ ହଉ କିମ୍ବା ମିଆଁମାର ଉପକୂଳ ଆଡେ ମୁହାଇଛି, କିନ୍ତୁ କେତେବେଳେ ଓଡ଼ିଶା ଆମେ ଯଦି ଦେଖିବା, ଅମ୍ଫାନ କଥା ଯଦି ଆମେ କହିବା, ଅମ୍ଫାନ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଯାଇଥିଲା, କିନ୍ତୁ ଓଡ଼ିଶାର ଅତି ଉପକୂଳ ନିକଟବର୍ତ୍ତୀ ହୋଇଯାଇଥିଲା, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ଆମେ ଦେଖିବାକୁ ପାଇଥିଲେ। ତ ସେଇଭଳି ସ୍ଥିତି ଏଥର ଉତ୍ପନ୍ନ ନ ହେଉ, କାରଣ ଯେଉଁ ବାତ୍ୟାଟି ଆସୁଛି ତାହା ଏକ ଭୀଷଣ ବାତ୍ୟାର ରୂପ ନେବ, କାରଣ ତାର ଇଣ୍ଟେନ୍ସିଟି ଆମେ ଯଦି କହିବା ଖୁବ୍ ଅଧିକ ରହୁଛି, ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେବାର ସମ୍ଭାବନା ରହୁଛି ଯଦି ଏହା ଅତି ଭୀଷଣ ବାତ୍ୟାର ରୂପ ନେଇ ରିକର୍ଭ କରେ। ଯେତେବେଳେ ନିରୁପମା ବାତ୍ୟାର ଦିଗ ପରିବର୍ତ୍ତନ କରିବ, ତ ସ୍ପଷ୍ଟ ଭାବରେ ଜାଣିପାରୁକୁ ଯାଇ ଚାହିଁବୁ କି ସ୍ପଷ୍ଟ ଭାବରେ ଗତିପଥ କୁଆଡେ ରହିବ? ଦେଖନ୍ତୁ, ଯୋଉ କଥା ହିଁ କହୁଥିଲି ଯେ ବର୍ତ୍ତମାନ ତ ଗତିପଥ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। IMD କହିଛି ଯେ ପ୍ରଥମ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଯାଇ ପରବର୍ତ୍ତୀ ସମୟରେ ରିକର୍ଭ କରିବ ଉତ୍ତର ଉତ୍ତର ପୂର୍ବ ଆଡକୁ, ଏବଂ ବାଂଲାଦେଶ ମିଆଁମାର ଆଡେ ମୁହାଇବ। ଏବଂ ବାରମ୍ବାର ମଧ୍ୟ ଏ କଥା ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାତ୍ୟା ସୃଷ୍ଟି ହୋଇନାହିଁ, କ୍ରମଶଃ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ସମ୍ଭାବନା ଯାହା ରହିଛି, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି କେଉଁ ସ୍ଥାନରେ, ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଘୁଞ୍ଚି ଯାଇ ଏହା ବାତ୍ୟାର ରୂପ ନେଲା, ସେତେବେଳେ ମଧ୍ୟ ଏହାର ଗତିପଥ ପରିବର୍ତ୍ତନ ହୋଇପାରେ। ତେଣୁ ଯେପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହୋଇନାହିଁ, ଏହାର ତୀବ୍ରତା ଉପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମିଳିପାରିନାହିଁ, ସେତେ ପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ନାହିଁ ଯେ ପୂର୍ବ ଉପକୂଳ ସମ୍ପୂର୍ଣ୍ଣ ବାତ୍ୟା ବିପଦ ମୁକ୍ତ ବୋଲି। ତେଣୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଘନୀଭୂତ ହୋଇ ଅବପାତ ଏବଂ ଅବପାତରୁ ଏହା ବାତ୍ୟାର ରୂପ ନେବ, କିନ୍ତୁ
प्रारंभिक पर्यायर जो सूचना रही बात्याटी उत्तर उत्तर पूर्व दिगरे गति करी बांग्लादेश एवं म्यांमार बात्या दिग परिवर्तन करिबो बडा बात्या आसुची भीषण सामुद्रिक झडर रूप नै पारे किंतु आमे कहिबा विपद एबे भी टडेनी किंतु ओडिसा पई वर्तमान सुधा कोनोसी देखिबा कि सतर्क होचना नाही आईएमडी डीजी मध्ये कहिसेंती निबपा आपण बडा खबर पर नजर मध्ये रखितांतो जेमिति आमे आगरु पूर्वानुमान करथिलु जे 6 तारिख रे गोटे घूर्णिवलय सृष्टि होबार अछि से अनुसार 6 तारिख रे गोटे घूर्णिवलय सृष्टि होइथिला दक्षिण पूर्व बंगोपसागर एवं गार निकटस्थ अंडमान सागर रे यार प्रभाव रे आज सकाळे गोटे लघुचाप क्षेत्र अर्थात लो प्रेशर एरिया से ही अंचल रे अर्थात दक्षिण पूर्व बंगोपसागर एवं निकटस्थ अंडमान सागर रे सृष्टि होइछि जेमिते आपण देखि परथिबे येलो सर्कल बा हळदिया वृत्त मध्य रे यही लघुचाप क्षेत्र टी धीरे धीरे घनीभूत हो आसंता काली गोटे डिप्रेशन रे परिणत होवार संभावना रही एवं 10 तारिख रे यह गोटे साइक्लोन रे परिणत हो पारे अर्थात बात्यार परिणत हो पारे दक्षिण पूर्व बंगोपसागर एवं निकटस्थ पूर्व केन्द्रीय बंगोपसागर उपरे यहा आज ठारु उत्तर उत्तर पश्चिम दिगरे गति करिबा आरंभ करिबो 12 तारीख सकाल जाए 12 तारीख सकाल बेलू यह पूर्व केन्द्रीय बंगोपसागर में केन्द्रीभूत रहा यार दिग परिवर्तन हेबो एवं यह उत्तर उत्तर पूर्व दिग को गति करिबा आरंभ करिबो एवं आज आम जो बेस्ट एस्टिमेशन रही अनुसार यह बांग्लादेश एवं निकटस्थ म्यांमार उपकूल आड़ को गति करिबो तेणु यार प्रभाव में पूर्व तटर जो सब राज्य रही से भली कौन सी वर्षा कि प्रबल पवन होवार संभावना ना से आम पूर्व तट पर कौन सी सूचना जपरिक ओडिशा राज्य पाई आम कौन सी सतर्क सूचना आज जारी करना आक्रमण पछरे पाकिस्तान राजधानी एवं पुंच आक्रमण घटना गुइंदा रिपोर्ट बड़ा खुलासा होची उभय आक्रमण पछरे पाकिस्तान रो हाथ आक्रमण पछरे अच्छी पाकिस्तानी बैट जम्मू में अनुप्रवेश कराइथिला पाकिस्तानी बैट राजधानी रे केसरी हिल रे मृत आतंकी कोठारो मिलीची एबोली बड़ा खुलासा होची गुइंदा रिपोर्ट एवं ये आतंकी ठारो मिलीची तथ्य पाकिस्तान आतंकवादी को अस्त्र शस्त्र जगैथिला बैट जंगल रास्ता रे आतंकी अनुप्रवेश पछरे पाकिस्तान राजधानी एवं पुंछ सेक्टर सामने चारि अंचल पीओके भीतर कोटली लानकुजोट निजेल एवं खुरेट पाकिस्तान सेनार गतिविधि बढ़ी राजधानी एवं पुंछ आक्रमण पछरे पाकिस्तान रो हाथ जो भाव में पूर्व अनुमान मध्य करा जाउथिला।